ଆସିକି 98 ଯେଉଁ 98 ପତ୍ର ପୋଷ୍ଟିଂ ହେଲାଣି ଆଜି ଯାହାକି 19 ବର୍ଷ ହେଲାଣି। ଏସି ସ୍କୁଲ ବାରଣ୍ଡା, ଏପଟ ସ୍କୁଲ ବାରଣ୍ଡା, ସେପଟ ସ୍କୁଲ ବାରଣ୍ଡା, ଏମିତି ଧରିକି କ୍ଲାସ୍ କରୁଛୁ। ପିଲା ଭାରି ଅସୁବିଧା ହେଉଛି, ବର୍ଷା ଦିନେ ବର୍ଷା ହେଉଛି, ପିଲାଙ୍କୁ ଛିଡ଼ା କରିବାକୁ ପଡ଼ୁଛି, ତା'ପରେ ବର୍ଷା ଛାଡ଼ିଲେ ପୁଣି ବାରଣ୍ଡା ପୋଛିକି ବସିବାକୁ ପଡ଼ୁଛି। ଆଉ ରାସ୍ତା କଡ଼ରେ ଦେଖିଲା ବେଳକୁ ଯେଉଁ କାର୍ଯ୍ୟକ୍ରମ ଆମର ମାସିକ କାର୍ଯ୍ୟକ୍ରମ ଯେଉଁ ମାସରେ ଯାହା ହେବା କଥା ସେଇଟା ହେଇପାରୁନି। ଆଉ ପିଲା ଆସିବା ଯିବା ଆସିବା ଘର ନାହିଁ ବୋଲି ସେମାନେ ବହୁତ ଅସୁବିଧା ହେଉଛନ୍ତି। କରତୁଠା ଅଙ୍ଗନବାଡ଼ି କେନ୍ଦ୍ରରେ ଗୃହ ନଥିବାରୁ ଛାତ୍ରଛାତ୍ରୀମାନେ ବାହାରେ ବସୁଛନ୍ତି ଏବଂ ସେମାନଙ୍କର ମାନସିକ ଉନ୍ନତିରେ ବାଧାପ୍ରାପ୍ତ ହେଉଛି। ଆଚ୍ଛା, ଏଇ ଅଙ୍ଗନବାଡ଼ିରେ କ'ଣ ସବୁ ସମସ୍ୟା ଅଛି? ଏ ଅସୁବିଧା ତ ବର୍ଷା ଦିନେ ଅସୁବିଧା ହେଉଛି, ପାଣି ଛିଞ୍ଚିରା ମାରିକି ବାରଣ୍ଡା ପାଣି ହେଇଯାଉଛି, ସେପଟ ବାରଣ୍ଡାରେ ବସିକି ହତା ଭିତରେ ସିଏ ବି ପାଣି ହେଲା। ଆଉ ସବୁବେଳେ ଆସିବି ପାଣି ଫାଣି ଧୋଇ ଓଳାଓଳି କରିବି, ପାରା ଝାଡ଼ା ବୋଉଛନ୍ତି ପାରା ଧୋଇବି, ଏଇଆ ତ କରୁଛି ଆସିକିରି ଅସୁବିଧା ହରି ହେଉଛି ମୋତେ। ଆଉ ମୋ ପିଲା ଅଙ୍ଗନବାଡ଼ିରେ ପଢ଼ୁଛି ସେଥିପାଇଁ ଆସି। ଦିଦି, ଆପଣଙ୍କ ପିଲା ଏଠି ଅଙ୍ଗନବାଡ଼ିରେ ପଢ଼ୁଛନ୍ତି କହୁଛନ୍ତି, ଅଙ୍ଗନବାଡ଼ିରେ କିଛି ଅସୁବିଧା ଅଛି? କିଛି ଆପଣଙ୍କୁ ଅନୁଭବ ହେଉଛି ଯେ ଏଠି କିଛି ଅସୁବିଧା ଥିଲା ଭଳିଆ? ହଁ, ଅଙ୍ଗନବାଡ଼ିରେ ବହୁତ ଅସୁବିଧା ଅଛି। ଆମ ପିଲା ପାଠ ପଢ଼ିବାକୁ ଆସୁଛନ୍ତି ହେଲେ ତାଙ୍କ ଘର ନାହିଁ, ବାହାରେ ବସୁଛନ୍ତି, ଏସବୁ ଅସୁବିଧା ହେଉଛି। ବର୍ଷା ଦିନେ ହଇରାଣ ହେଉଛନ୍ତି, ବର୍ଷା ହେଉଛି, ବସିବାକୁ ଜାଗା ନାହିଁ, ଏପିଣ୍ଡା ସେପିଣ୍ଡା ହେଉଛନ୍ତି, ଖାଇବା ପାଇଁ ଅସୁବିଧା, ରୋଷେଇବାସ ହେଲେ ପୋକ ଜୋକ ପଡ଼ିବେ ବାହାରେ ବର୍ଷା ଦିନେ, ସେଇ ଖାଦ୍ୟ ପିଲା ଖାଇବେ, ସେଥିପାଇଁ ଆମେ ପଠାଉନୁ ପିଲାଙ୍କୁ ପ୍ରାୟ ସମୟ। ଏହି ସମସ୍ୟାର ସମାଧାନ ପାଇଁ କୁଜଙ୍ଗ ବ୍ଲକରେ ଥିବା CDPO ତନିମା ମିଶ୍ରଙ୍କୁ 9040232994 କଲ୍ କରି ଗୃହ ନିର୍ମାଣ ନିମନ୍ତେ ଆବଶ୍ୟକୀୟ ଅର୍ଥ ମଞ୍ଜୁର ପାଇଁ ବିଧିବଦ୍ଧ ପଦକ୍ଷେପ ଗ୍ରହଣ କଲେ ସମସ୍ୟାର ସମାଧାନ ହୋଇପାରିବ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।